ଘଟଣାଟା ଆସ୍ତେ ଆସ୍ତେ ଜଟିଳ ପରିସ୍ଥିତି ଆଦିକୁ ଗତି ତଳୁଛି। ସେ ଝିଅ ଚାହୁଁ ନାହିଁ ଯେ ତୁ ତ ବସ୍କୁ ଭଲ ପା। ମତେ ଲାଗୁଛି ସେ ଝିଅ ତତେ ଭଲ ପାଉଛି। ଛାଡ଼ କଥା, ଯାହା ତ ହବାଳ ହେଲାନି, ଏବେ ତନ୍ ତଲିବା। ମାମୁଁ କିଛି ଆଇଡିଆ ଦିଅ ନା ତେମୁ। ନହେଲେ ମୋ ପ୍ରେମ ଭାଙ୍ଗିଯିବ, ଆଉ ପ୍ରେମ ଭାଙ୍ଗିଗଲେ ମୋ ଚାକିରି ଚାଲିଯିବ। ମୁଁ କହିଦେଇଛି ତାକୁ ଯେ ଆମେ କାଲି ଲଙ୍ଗ ଡ୍ରାଇଭରେ ଖୋର୍ଦ୍ଧା ଯିବୁ ବୋଲି। ନାଇଁ ନାଇଁ ମାନେ ଅସୁବିଧା କ'ଣ? ସେ କହିଲେ ଏତିକି କହିଲା, ୱେଟ୍ ଆଣ୍ଡ ୱାଚ୍, ପୁରା ପ୍ରିପେୟାର ହେଇକି ଆସିଥିବ। ନାଇଁ ନାଇଁ ମତେ ଲାଗୁଛି ସେ ବୋଧେ ଗୁନ୍ଦା ପଠେଇ ତମକୁ ହଇରାଣ କରିପାରିଲେ। କ'ଣ ସେମିତି ହେଲେ ତ ମୁଁ ମଲି ଭନତା। ଗୋଟେ ବଢିଆ ଆଇଡିଆ ଅଛି, ଯଦି ଆମେ ତା ପାଖକୁ ଗୁନ୍ଦା ପଠେଇ ଦବା। ଏଇଟା ଠିକ ଆଇଡିଆ ମାମୁଁ, ତାକୁ ଖାଲି ଧମକେଇବ ଯେମିତି କି ତାକୁ ଟଚ୍ ନ କରନ୍ତି। ନାଇଁ ନାଇଁ ବନଦା ତୁ ଜମା ଟେନସନ ନେ ନା, ତୋ ଠକୁନି ମାମା ଅଛି। ସେଦିନ ଯୋଉ ମୁଁ ସେ ଝିଅ ପାଖକୁ ଯାଇଥିଲି ତା ଆଖିରେ ଲାଗ ଦେଖିଥିଲି, ଏବେ ସେ ମୋ ଲାଗ ଦେଖିବ। ତାକୁ ଏମିତି ଧମକେଇବି ଯେ ତୁ କହନ ଇଏ ଛଲ ଛାଲି ପଳେଇବ। କଣ ଦେଖୁଛ ଏଠି? ନାଇଁ ନାଇଁ ମତେ ଗୁନ୍ଦା ଦରକାର, ଗୁନ୍ଦା କାଟିବୁ, ଟେକିବୁ, ଧମକେଇବୁ, ପଛପଟେ ରେଟ୍ ଲେଖା ହେଇଛି। କୋଉଠି? ଆମର ନିର୍ଦ୍ଧାରିତ ମୂଲ୍ୟ ତାତିବା ଲକ୍ଷେ, ତେତିବା ପଚାଶ ହଜାର, ଧମକିବା ଚଉଦ ହଜାର, ଗୁନ୍ଦା ପରେ ପାଞ୍ଚ ହଜାର। ନାଇଁ ନାଇଁ ମୋର ଖାଲି ଧମକେଇବା ଦରକାର। ଧମକେଇବା ହେଲା କୋଡ଼ିଏ ହଜାର, ଇଏ ଦଥ ଇଏ ଦଥ। ହଉ ଠିକ ଅଛି ଯିବି। କାହାକୁ କେବେ କୋଉଠି କେତେବେଳେ କେତେ ଜଳ? ନାଇଁ ନାଇଁ ତାଲି ଦମକେଇବା ଦମକେଇବା। ତୁ ମତେ ଥଟା କରୁଛୁ, ଏ ଟୋକାକୁ ମୋର ପିଲାଦିନୁ ଏମିତିଆ, ମୋର ଟିକେ ଛୋଟ। ନାଇଁ ନାଇଁ ଦିବ ତୁ କହୁଛୁ, ଏ ତମ ଲାନ ତମ ବିଦ୍ୟାଳୟ ତାହାକୁ ଧମକେଇବା। ଏ ନାଇଁ ନାଇଁ ଗୋଟେ ଝିଅକୁ, ଝିଅ ପିଲାକୁ ଧମକେଇଲେ ଆମ ପେଶୀ ପଙ୍କ୍ଚର ହେଇଯିବ। ନାଇଁ ନାଇଁ ମୋ ବନଜା ଏକଦମ ଟେନସନରେ ଅଛି, ତାହେଲେ ଗୋଟେ ପ୍ରେମ ଆଗରୁ ଭାଙ୍ଗିଛି, ଏତଲ ଭାଙ୍ଗିଗଲେ ମୋ ବନଦା ସୁଇସାଇଡ୍ କରିଦବ। ଠିକ ଅଛି ଠିକ ଅଛି, ତୁ ତା ଫଟୋଟା ହ୍ୱାଟ୍ସଆପ୍ରେ ସେଣ୍ଡ କରିଦବୁ। ଆମେ ନା ବୋଲି କଣ ହ୍ୱାଟ୍ସଆପ୍ ଫେସବୁକ୍ ଟ୍ୱିଟର ୟୁଜ୍ କରିବୁନି? ତାହେଲେ କଥା କହୁନ ମାଲଚ କାହିଁକି କତି ଟୁକୁଲୁ ଉଠିଗଲା ତଲା ଚୋଦ ଚୁଆ ବୋଲି ହାତ ହଉଥାଉଛି ତଳା ମାଇତିଆ ତଳା ତଲା ଗୁନ୍ଦା ହେଇଥିଲେ ମୁଁ ମୋ ଫତେଇ ଦେଇଥାନ୍ତି ମାଲୁଛି। ତନକୁ ତ ଭାବୁଥିଲି ବନଜାକୁ ଫୋନ୍ କଲି କହିଦବା। ଏଇ ବନନ୍ଦା ଏଇ ଚୁନୁ ବେ, ଏଇ ତୁ ଟେନସନ ନେନା ହେଲା, ତୋ କାମ ପୁଲା କରିଦେଇଛି। ତୁ ବିନ୍ଦାସ ବସ୍ତି କର। ହଁ ଲଖ ଲଖ ତଲା ମଦଲ କଲିକି ଲକ୍ଷେ ଟଙ୍କା ନଉଛ, ମୋ କାମ ଖାଲି ଛାଲ ମାଲିବି, ଗୋଟେ ଗୋଟେକୁ ଫ୍ଲିଲେ ମାଲିବି।